ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡୁଙ୍ଗରିପାଲିରେ ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତ ଗିରଫ, ପରେ କୋର୍ଟ ଚାଲାଣ। ସୂଚନା ଅନୁସାରେ ଗତ 17 ତାରିଖ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡୁଙ୍ଗରିପାଲି କଲେଜ ନିକଟରେ ଏକ ଗୁଳିକାଣ୍ଡ ଘଟିଥିଲା। ଉକ୍ତ ଘଟଣାରେ ଧୀରେନ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଗୁଳି ଲାଗି ଗୁରୁତର ହୋଇଥିଲେ। ଏନେଇ ଗତ 18 ତାରିଖରେ ଥାନା କେସ୍ ନମ୍ବର 77/25 ଧାରା 309/6/109 BNS ଏବଂ RW ଧାରା 25/27 ଆର୍ମସ ଆକ୍ଟରେ ଏକ ମାମଲା ରୁଜୁ କରି ଡୁଙ୍ଗରିପାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ସମୟରେ ଧାରାକୁ ପରିବର୍ତ୍ତନ କରି ଧାରା 109/3/5 BNS ଏବଂ RW ସେକ୍ସନ 25/27 ଆର୍ମସ ଆକ୍ଟ ଲାଗୁ କରିଥିବା ବେଳେ ଆଜି ସକାଳେ ରେଲୱେ କଲୋନୀ ଖୁଣ୍ଟପାଲିରୁ ଘଟଣାର ଅଭିଯୁକ୍ତ ଆଶିଷ ବାରିକକୁ ଗିରଫ କରିବା ସହ ଅପରାହ୍ନ 1 ଘଣ୍ଟା ସମୟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଡୁଙ୍ଗରିପାଲି ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ।